ହାଏ ଫ୍ରେଣ୍ଡ, ମୁଁ ସୁନୀଲ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏସ୍ ଏସ୍ ଡି ସେବକ ସେବିକା ଆଶାୟୀମାନଙ୍କ ପାଇଁ ଏକ ବହୁତ ବଡ଼ ଏବଂ ଖୁସି ଖବର ନେଇ ଆସିଛି। ଯଦି ଆପଣ ଏସ୍ ଏସ୍ ଡି ସେବକ ସେବିକା ନିଯୁକ୍ତିକୁ ଅପେକ୍ଷା କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ମିଳୁଥିବା ସୂଚନା ଅନୁଯାୟୀ ସମସ୍ତ ସମ୍ପର୍କିତ କେସ୍କୁ ମର୍ଜ କରାଯାଇଛି। ଏହା ଏସ୍ ଏସ୍ ଡି ସେବକ ସେବିକା ଆଶାୟୀମାନଙ୍କ ପାଇଁ ଏକ ସକାରାତ୍ମକ ପଦକ୍ଷେପ ବୋଲି ମନେ କରାଯାଉଛି। ଆସନ୍ତା 10 ଅଗଷ୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ରହିଛି। ଯେଉଁ ଆମର ଚାରି ଚାରିଟି କେସ୍ ପଡ଼ିଛି ଏବଂ କାଲି ମଧ୍ୟ ଯେଉଁ ନୂଆ କେସ୍ ପଡ଼ିଛି, ତା'ର ହିୟରିଂରେ କ'ଣ ଆସିଛି ନା ଚାରି ଗୋଟି କେସ୍କୁ ମର୍ଜ କରାଯାଇ ଆମ 10 ଅଗଷ୍ଟର ତା'ର ନେକ୍ସଟ ହିୟରିଂ ହେବାର ଅଛି। ଆମ ସମସ୍ତଙ୍କର ଆଶା ଯେ 10 ଅଗଷ୍ଟର ଶୁଣାଣିରେ ମାମଲାରେ ସକାରାତ୍ମକ ଅଗ୍ରଗତି ହେବ। ତେବେ ଏହା କୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ। ଏହା ସହିତ ଆମର ଯେଉଁ ଦୁଇଟି ଗ୍ରୁପ୍ ଅଛି, ଓକେ, ଇଣ୍ଡିଭିଜୁଆଲ ଗ୍ରୁପ୍ ଅଛି ଅଲଗା ଅଲଗା, ହଁ, ଇଣ୍ଟରଭ୍ୟୁ ମଧ୍ୟ ନିଜ ପକ୍ଷରୁ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିସାରିଛନ୍ତି ଏବଂ ଆମର ଯେଉଁ ଆଡ଼ଭୋକେଟ୍ ସମୀର ରଞ୍ଜନ ଦାସ ମଧ୍ୟ ଏହି ମାମଲାକୁ ସକାରାତ୍ମକ ଦିଗରେ ପରିଚାଳନା କରୁଛନ୍ତି ବୋଲି ସୂଚନା ମିଳୁଛି। ଗତକାଲିର କେସ୍କୁ ମଧ୍ୟ ଏହି ମାମଲା ସହ ମର୍ଜ କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଆଶାୟୀ ଭାଇମାନେ ଓ ଟ୍ରିପଲ୍ ଏସ୍ ସି କାର୍ଯ୍ୟାଳୟକୁ ଯାଇ ବିଭିନ୍ନ ଆବଶ୍ୟକତା ତଥ୍ୟ ଓ ଡକୁମେଣ୍ଟ ସଂଗ୍ରହ କରୁଛନ୍ତି। କେଉଁ ଜିଲ୍ଲାରେ କେତେ ପଦ ସଂରକ୍ଷିତ ଅଛି ଏବଂ କେତେ ପିଟିସନର ଏହାର ବେନିଫିଟ୍ ପାଇବେ ଏବଂ ମାନେ କେଉଁ କେଉଁ ପିଟିସନର ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି ବା ମେରିଟ୍ ଲିଷ୍ଟରେ ଅଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଓ ଟ୍ରିପଲ୍ ଏସ୍ ସି ଅଫିସକୁ ଯାଇ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ସବୁ ପ୍ରୟାସ ଚାଲିଛି। ଏହି ତଥ୍ୟକୁ ଆଧାର କରି ଆବଶ୍ୟକ ହେଲେ ଆଫିଡେଭିଟ୍ ଦାଖଲ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। କିଛି ଆଶାୟୀ ଭାଇ ନିଜ ସମୟ ଓ ପରିଶ୍ରମ ଦେଇ ଏହି ଲଢ଼େଇକୁ ଆଗକୁ ନେଉଛନ୍ତି। ସେମାନଙ୍କ ଏହି ପ୍ରୟାସ ସତରେ ବହୁତ ପ୍ରଶଂସନୀୟ। ଏହିସବୁ ସକାରାତ୍ମକ ଘଟଣାକୁ ଦେଖି ଅନେକ ଆଶାୟୀଙ୍କ ମନରେ ଆଶା ବଢ଼ିଛି। ଯଦି କୋର୍ଟରୁ ସକାରାତ୍ମକ ନିଷ୍ପତ୍ତି ଆସେ ଏବଂ ସରକାର ପରବର୍ତ୍ତୀ ପ୍ରକ୍ରିୟା ଶୀଘ୍ର କରନ୍ତି, ତେବେ ଆଶା କରାଯାଉଛି ଯେ ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ଜଏନିଂ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେଣୁ ବନ୍ଧୁମାନେ, ହୋପ୍ କରିବା କି କେସ୍ଟା ଜଲ୍ଦି ସଲ୍ଭ ହେଇଯାଉ। ସମସ୍ତଙ୍କ ମନରେ ସେ ଗୋଟେ ଚିନ୍ତା କି କେମିତି ସଲ୍ଭ ହେଇଯାଉ। ହଁ। ଏହିପରି ଏସ୍ ଏସ୍ ଡି ସେବକ ସେବିକା, ଜେ ଟି ଏସ୍, ଆସିଷ୍ଟାଣ୍ଟ ଟିଚର ଏବଂ ଅନ୍ୟାନ୍ୟ ନିଯୁକ୍ତିର ସବୁଠାରୁ ଦ୍ରୁତ ଓ ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।